କେତେ ସମୟ ରହିବେ ଏଠି ଗଳିଯିବ ଲୋକଟା ଯାଉଛି ଗୋଟେ ରବିବାର ନାଇଁ ପୁରା ବଢ଼ିଆ ହବ ରବିବାର ଗୋଟେ ମାଳ ଅଛି ଲୋକ ଆସୁଛନ୍ତି ଏବେ ବି ସେଇଠି ଯାଉ ଝାଡ଼ା ଫେରିବି ସେଇଠି ଫାଞ୍ଚି କିଣିକି ନେଇଯିବ ହଁ ହାଇ ହଗି ଦେଇ ଯାଇଯିବେ ସିଏ ଲୋକଟା ହଗି ଦେଇଛି ହେଲା ମୁଁ କହିନି କି ହେଇଯାଇଛି ମୁଁ ବି ହଗି ହେଇଛି କହୁଥିଲା ଗୋଟେ ଜାଗାରେ କିନ୍ତୁ ମାଛ ନାଗନ୍ତି ମାନେ କଡ଼ର ବହୁତ ମାଛ ନାଗନ୍ତି ହୁଏ ଟିକେ ଭିତରକୁ ହୁଏ କଡ଼ରେ ବି ହୁଏ ଡରୁଆନି ଗୁଳାକୁ ଡରିବା କଥା ଗୁଳା ବହୁତ ଡେଞ୍ଜର ଜିନିଷ ଖାଲି କହୁଛୁ ନା ଏଇଠି ହେଇ ଫାଞ୍ଚି ଏଠି ପାଣି ଅଛି ଏ କିସେବେ କା ଧୋତି ଧୋତି କାଲିଟା ଆସିବା ଟିକେ ଡେରି କରିଦେଲେ ସେଠି
ଡବା।